ଆଜି ଲଭ୍ ବାବଦରେ ଦୁଇପଦ କହିମି। ସବେ ଭାବସାଁ ଯେ ଗୁଟେ ଗଲେ ଗୁଟେ ଆସ୍ବା, ହେଟା କିଛି ଫରକ ନାଇଁ ପଡ଼େ ବୋଲିକିରି, କିନ୍ତୁ ସେ ସମିଆ ହିଁ ବତେଇ ଦେସି ଫରକଟା କାଣା ପଡ଼୍ସି ଯେ। ତ ସେଥିର୍ଲାଗି ଲେଖିଛେଁ ଦୁଇପଦ କହିମି। ଭଲ୍ ଲାଗ୍ଲେ ଲାଇକ୍ କର୍ବେ ଆଉ ସେୟାର୍ କର୍ବେ। ଭଲ୍ ପାଇକରି କେହି କେଭେ ସୁଖେ ନାଇଁ ରହି, ସବୁ ଜାନିକରି ଅଜନା କାଇଁ ଯେ ହେଉଛ। ଭଲ୍ ପାଇକରି କେହି କେଭେ ସୁଖେ ନାଇଁ ରହି, ସବୁ ଜାନିକରି ଅଜନା କାଇଁ ଯେ ହେଉଛ। କାହାକେ ଭୁଲି ଯିବାରଟା ଏତେ ବି ସହଜ ନୁହେଁ ଯେତେ ତମେ ଭାବୁଛ।